भाई गोटे बहुत बढ़िया कथा कहबी किसी बेपारी भाई मैंने कस्टमर को हाथ रखापी मैंने कस्टमर मानक स्टार्टिंग बेपार आरंभ ही बाकी दबा आरंभ कर କିନ୍ତୁ ସେମାନେ ବୁଝନ୍ତିନି ସେଇ କଷ୍ଟମର ଦିନେ ସେଇ ପଇସା ପାଇଁ ହିଁ ତାଠୁ ରିଲେସନ୍ ଭାଙ୍ଗିବ। କାହିଁକି ଫାଷ୍ଟ ଆପଣ କଷ୍ଟମର ଧରିବା ପାଇଁ ବାକି ଦେଲେ ଠିକ୍ଠାକ୍ ଚାଲିଲା ସିଏ ତା ମନ ଇଚ୍ଛା ପଇସା ଦେବ। ସିଏ ଯଦି 5,000 ନେଇଥିବ 1,000 ଟଙ୍କା 2,000 ଟଙ୍କା ଦେବ। ଷ୍ଟାର୍ଟିଂରୁ ଆପଣଙ୍କୁ ଏଇଟା କମ୍ ଲାଗିବ ଯେହେତୁ ହଁ କଷ୍ଟମରଟା ମୋ ହାତରେ ଅଛି ରେଗୁଲାର ଜିନିଷ ନେଉଛି। କିନ୍ତୁ ଏମିତି ଧୀରେ ଧୀରେ ହେଇକି ଯେତେବେଳେ ବଡ଼ ଆମାଉଣ୍ଟ ହେଇଯିବ ଯେତେବେଳେ ତୁମେ ମାଗିବା ଷ୍ଟାର୍ଟ କରିବ ଯେତେବେଳେ କଷ୍ଟମର କ'ଣ କରିବ ଆଇଦର ଆପଣଙ୍କଠୁ ଜିନିଷ ନେବ ନହେଲେ ଆଉ କାହାଠୁ ଜିନିଷ ନେବ। ଆପଣଙ୍କୁ ତ ଜିନିଷ ନେବ ହିଁ ନାହିଁ ଯେହେତୁ ଆପଣ ପଇସା ମାଗିବେ। ଠିକ୍ ଅଛି ଆଉ ଯେତେବେଳେ ମାଗିବେ ଲାଷ୍ଟକୁ କ'ଣ ହେବ ସେଇ କଷ୍ଟମର ଆପଣଙ୍କଠୁ ରିଲେସନ୍ ହିଁ ଭାଙ୍ଗିବ। ତ ସେ ଭୁଲ କେବେ କରନ୍ତୁନି। କଷ୍ଟମରମାନଙ୍କୁ ଆଦତ ପକାନ୍ତୁ ରେଗୁଲାର ବେପାର ପାଇଁ ପଇସା ଦେବେ ଜିନିଷ ନେବେ। ଯଦି ପଇସା ନ ଦେବେ ତାହେଲେ ଜିନିଷ ନେବେ ନାହିଁ। ତ ଏଇ କାମ କରନ୍ତୁ କାହିଁକିନା ମୁଁ ଯେଉଁ ହଇରାଣରେ ପଡ଼ିଛି ମୁଁ ଚାହୁଁନି ଆମ ଓଡ଼ିଶାରେ କେଉଁ ବି ବଡ଼ ବେପାରୀ ଭାଇମାନେ ବା ଛୋଟ ବେପାରୀ ଭାଇମାନେ ଏଇ ଅସୁବିଧାରେ ପଡ଼ନ୍ତୁ। ଠିକ୍ ଅଛି।